ଏନ୍ତା ହେବା ବୋଲି କରି ନେଇ ଭାବିଥେଇ ଆମେ ଆଇଲା ବେଲେ ଆମର ବୁଲେଟ୍ ରହିଗଲା ପଙ୍କଚର ଗାଡ଼ିର। तो गाइस हमें फिलहाल बाहरी गनो भवानीपटना जावा लगी कहीं कि बोले आज मोर ट्रेनिंग सरीगला ना तो आज ट्रेनिंग सर्टिफिकेट देवी। तो चलो रास्तार काଣା काଣା होची आई देखा तो वीडियो के लास्ट तक देखो और कमेंट में कहो। ଏଇଟା ଫାଇନାଲି ଦେଖ ମୋର ବୁଲେଟ୍ ନା ମୁଇଁ ବାହାରି ଗନି ନା କେଁ କି ଆଜି ଭବାନୀପାଟଣା ଯିବାର ଅଛେ। ତ ଚାଲ ଭବାନୀପାଟଣା ତ ଯିବାରେ ବାହାରି ଗନେ ଏବେ ଖାଲି ମୋର ଭାଇକେ ପିକଅପ୍ କର୍ମା। ମୋର ଭାଇକେ ପିକଅପ୍ କରି ସାରିଲା ପରେ ଆମେ ଯିମା ଭବାନୀପାଟଣା ମୋର ସାର୍ଟିଫିକେଟ୍ ଆନି। ଚାଲ ଭିଡ଼ିଓରେ ବନେ ରହ। ତ ଫାଇନାଲି ଗାଇସ୍ ମୁଁ ଇଧରେ ପହଞ୍ଚି ଗଲି। ପହଞ୍ଚି ସାରିଲା ପରେ ଗାଡ଼ିରେ ବର୍ଷା ହେଉଥିଲା ତ ଗାଡ଼ି ଭିଜି ଭୁଜା ଯାଇଥିଲା। ମୋର ଭାଇଟା ଏଇଟା ବସି ବି ଥିଲା। ତ ମୋର ଭାଇ ଏବେ ଫାଇନାଲି ରେଡ଼ି ରୁଡ଼ା ହେବାର୍ ଲାଗି ଗଲା। ତ ମୁଇଁ ଇଟା ମୋର ମୁହଁ ଟିକେ ସଲକଉଥିନି ବାଇଲ୍ ବୁଲା ବି ସଲକଉଥିନି। ତ ସେ ରେଡ଼ି ରୁଡ଼ା ହେଇକରି ଆମେ ଯିବେ ବାହାରି ଗଲୁନେ ଯିବାର୍ ଲାଗି। ତ ଫାଇନାଲି ବାହାରି ଗଲା ଲାଷ୍ଟରେ ତ୍ରିଶୁଳିଆ ଛକରେ ପହଞ୍ଚି ଗଲୁନେ। କାହିଁକି ହୋ ଗାଡ଼ି ନା ପେଟ୍ରୋଲ ନାଇଁ ପକବା ବୋଲେ ଭଜନଟା ନି ହେବ କାଁ। ତ ହେଥିର୍ଲାଗି ଆମେ ପେଟ୍ରୋଲ ପକବା ବୋଲେ ପଲେଇ ଆଇନୁ ପେଟ୍ରୋଲ ପମ୍ପକେ। ତ ଗାଇସ୍ ଆମେ ପେଟ୍ରୋଲ ପମ୍ପକେ ଇଟା ଦେଖ ପହଞ୍ଚି ଗଲୁନେ। କାହିଁକି ବୋଲେ ପେଟ୍ରୋଲ ପକାବାର ଥିଲା ତ ଇନେ କାଣା ସେ ବସିଥିଲେ। ତ ଦେଖ ଗୋଟେ ଭିଡ଼ିଓ ବନଉଛ ବୋଲି ଗୋଟେ ଭାଇ ଗୋଟେ ପଚାରୁଥିଲେ ତ ମୁଇଁ କହିନି ହଁ ଭାଇ ଆମେ ଭିଡ଼ିଓ ବନଉଥିନୁ। ତ ଏବେ କାଣା ସେ କହିନି କି ଦାସେ 500 ଟଙ୍କା ପେଟ୍ରୋଲଟେ ପକେଇ ଦିଅ ବୋଲି। କାହିଁକି ଭାଇ ଭବାନୀପାଟଣା ଆମରନୁ 80 କିଲୋମିଟର ହେଇଯାଏସି ତ ପେଟ୍ରୋଲ ଯଦି ନେଇ ପକେଇଦେଲେ ବାଟେ ହଇରାଣ ହେବାକୁ ପଡ଼୍ସି। ଆର୍ ବୁଲେଟ୍ ହୋ ବୁଲେଟ୍ ଯଦି 500 ଟଙ୍କା ତେଲ ନେଇ ଭରବ ବୋଲେ କେନେ ଠେଲେ ଠେଲେ ନେବ। ତ ଏଇଟା ଦେଖ ଭାଇ ଗୋଟେ ପେଟ୍ରୋଲ ମୋ ଠାନେ ଭରିଦେଲେ। ଆମେ କାଣା ସେ 500 ଟଙ୍କା ବି ଦେଇଦବା ଦଉଛେ। ଆର୍ ଦେଖ ମିଟର ଆଡ଼େ କି 500 ଟଙ୍କା ତେଲ ବି ମୁଇଁ ଏବେ ନି ପକାଲେ ହଇରାଣ ହେମି ବୋଲି 500 ଟଙ୍କା ପକେଇଦେଲି ଦେଖ। ପକେଇ ପୁକା ଦେଇ ସାରିଲା ପରେ ଗାଇସ୍ ଆମେ ବାହାରି ଗଲୁନେ ଫେର୍ ଏବେ ଭବାନୀପାଟଣା ଯିବାର୍ ଲାଗି। ତ ତ୍ରିଶୁଳିଆରୁ ଆମେ କେସିଙ୍ଗା ଯିବାର ବାଟେ ବହୁତ ବର୍ଷା ବି ହେଉଥିଲା। ତ ବର୍ଷାକେ ଏନ୍ଜୟ କରିକିରି ଆମେ ଆଇନୁ। ତ ଆଇଲା ଭିତରେ ପସୁରପୁରା ଛକରେ ଆମେ ପହଞ୍ଚିଲା ଭିତରେ ଆମର ଗାଡ଼ିର ଟାୟାର ହେଇଗଲା। ଟାୟାର ଫାଟିଗଲା। ଟାୟାର ଫାଟିଗଲା କେ ଦେଖ ବୁଲେଟ୍ର ତାପରେ ଗୋଟେ ଦୁକାନ୍ନେ ଗୋଟେ ଅଟକିନୁ ଆରୁ ଗୋଟେ ବୁଢ଼ାକେ କହିନୁ କି ଦାଦା ଆମର ଗାଡ଼ି ଟିକେ ସଜେଇ ଦିଅ। ତ ସେ ବୁଢ଼ା ସେ କହିଲା କି ମୁଇଁ ଜାଣିଛେ ବୋଲିକରି ଲେକିନ୍ ଗାଡ଼ିର ଟାୟାରଟା ଖୋଲିଦେଲା ଆରୁ ଲଗେଇ ନି ପାରଲା। ତ ଗାଇସ୍ ଏନ୍ତା ଲୋକର୍ନୁ ଟିକେ ବଞ୍ଚିକି ରହେବ। ଆରୁ ବୁଢ଼ାଟା ମନେ ଠକି ନେଇଗଲା ହୋ 800 ଟଙ୍କା। ଆରୁ ଗୋଟେ ମେକାନିକ୍କେ ଫୋନ୍ କଲା ତ ସେ ମେକାନିକ୍ ଆସିଲା 3-4 ଘଣ୍ଟା ପରେ। ତାପରେ ଫେର୍ ଲଗେଇ ଲୁଗା ଦେଇ ସାରିଲା। ତାପରେ ଆମେ ବାହାରି ଗଲୁ ଭବାନୀପାଟଣା ଯିବାର୍ ଲାଗି। ଲେକିନ୍ ବହୁତ ବି ଲେଟ୍ ହେଇଥିଲାନ କାହିଁକି ଏସ୍ଡିଏମ୍ଓକେ ଆମକେ 10 ବଜେ ଭେଟବାର ଥିଲା। ତ ଆମେ ଫାଇନାଲି ଦେଖ ଗାଇସ୍ ବହୁତ 360 ସ୍ପିଡ଼୍ନେ ପଲେଇ ଆଇନୁ। ଏଇଟା ପ୍ରଗତି କଲେଜ। ତ ପ୍ରଗତି କଲେଜକେ ବି ବହୁତ ସ୍ପିଡ଼ରେ କ୍ରସ୍ କରିକି ଆମେ ପଲେଇ ଆଇନୁ। ଏଇଟା ଦେଖ ଭବାନୀପାଟଣାର ପୁରା ମିଡ଼ିଲ୍ ପଏଣ୍ଟ ଆଡ଼େ ଆସିଗଲୁନେ। କାମ୍ କୁମ୍ ସରି ସାରିଲା ପରେ ଗାଇସ୍ ଆମେ ଦେଖ ଏଇଟା ସବୁ ସାମାନ ବି ଆସି ଆନୁନେ ରାସ୍ତାକେ କାହିଁକି ଆମେ ବସ୍ ନେ ପଳାବାର ଥିଲା ଆମର ଘରକେ। ବହୁତ ଭୋକ କରୁଥିଲା ୟାର ଭୋକ କଲାକେ ଆମେ ବିରିୟାନୀ ଟିକେ ମୋର ଭାଇ ଗାଇସ୍ ଆମେ ଖାଇ ଖୁଆ ସାରନୁନେ ତମେ ଦେଖି ବି ପାଇଥିବ। ତାପରେ ଆମେ ଗାଇସ୍ ଘରକେ ଯିବାର୍ ଲାଗି ବାହାରି ଗଲୁ ଭବାନୀପାଟଣା ନୁ। ତ ଏଇଟା ଦେଖ ଆମେ ଭବାନୀପାଟଣାରେ ରାସ୍ତାରେ ଭିଡ଼୍ ନକରି ଆମେ ବାହାରି ଗଲୁ ଘରକେ। କାହିଁକି ବୋଲେ ଘରକେ ଗଲା ପରେ ମୋତେ ବି ବହୁତ କାମ କରବାର ଅଛି। କାହିଁକି ବସ୍ନେ ସାମାନ ପଡ଼ିବ ବସ୍ ଆନବାର୍ ଲାଗି। ଆମେ ଫିଲହାଲ୍ ଆମେ ଘରକେ ପହଞ୍ଚି ପୁଞ୍ଚା ବି ଗଲୁନ। ପହଞ୍ଚି ଗଲା ପରେ ଏଇଟା ଆମେ 4 ଚକିଆ ଧରିକରି ବାହାରି ଗଲୁନ କାହିଁକି ବସ୍ର ସାମାନ ଆଇବାର ଥିଲା। ତ ଆମେ ରେଗଡ଼ାକେ ଏଇଟା ଯାଉଛୁ କାହିଁକି ଏବେ ଟାଇମ୍ ହେଇଗଲାଣି ଫିଲହାଲ୍ 4:30 ତ କାହିଁକି 4:50 4:45 ଆଡ଼େ ବସ୍ ଲାଗ୍ସି। ତ ଆମେ 4 ଚକିଆର ମଜା ନେଇକରି ଯାଉଥିନୁ ହେଲେ ଲେକିନ୍ ବାଟରେ ଦେଖାବାକେ ବହୁତ ଜିନିଷ ମିଳିଲା ଯେନ୍ତାକି ଗୋଟେ ଗାଁରେ ବଲଦ ମାନେ ଆସୁଥିଲେ। ତ ଆମକେ ବହୁତ ପରିଶାନ ବି କଲେ। ଆମେ ଅଟକିବାକେ ପଡ଼ଲା କେତେ ଟାଇମ୍ ଲାଗି। ତାପରେ ଦେଖ ହରଣ ମାରି ସାରିଲା ପରେ ଆମେ ପଲେଇ ଆଇନୁ ରେଗଡ଼ାକେ। ରେଗଡ଼ାରେ ଗୋଟେ ପ୍ରପର୍ ଯେନ୍ଟାକି 4 ଛକରେ ଗୋଟେ ଅଛେ ଯେନ୍ଟାକି ଗୋଟେ ଠେଲାବାଲା ତାର୍ ନାଁ ହଉଛେ ନକୁଲ ଠେଲାବାଲା। ଯେନ୍ଠାନେ କି ଆମେ ଅଟକିନୁ କିଛି ଖାଇବାର୍ ଲାଗି। ତ ଇଟା ଦେଖ ଆମେ ବନେଇ ବୁନା ବି କନୁନେ ମକା ଆରୁ କେନ୍ତା ଲାଗୁଛେ ଚାଟ୍। ତ ମୋର୍ ଭାଇ ଇଟା ଦେଖ ଚାଟ୍ ମୁଗ୍ ଗଜା ଖଉଛେ। ଆମିଲା ତ ବି କେନ୍ତା କରୁଛେ ଲାଗୁଛେ ପଚରାମା ଚାଲ। ବହୁତ ଭଲ୍ ଲାଗୁଛେ ବୋଲି କହୁଛେ।